ଜୀବନ ଜୀବନ ହେଉଛି ଆଶାର ଏକ ନୂଆ ସକାଳ। ପ୍ରତ୍ୟେକ ଦିନ ଆଣେ ନୂଆ ସମ୍ଭାବନାର ଆଲୋକ। ସମସ୍ୟା ଆସିଥାଏ କିନ୍ତୁ ସଦା ରହେନି। ଜୀବନକୁ ଭଲ ପାଅ, ନିଜକୁ ଭଲ ପାଅ, ଛୋଟ ଖୁସିରେ ଖୁସି ରୁହ। ଏ ମଧ୍ୟ ବଡ ଆନନ୍ଦ। ଜୀବନ ମାନେ ଆଗକୁ ବଢିବାର ନାମ। ହସ ରଖନ୍ତୁ, ଆଶା ରଖନ୍ତୁ, ଆଗକୁ ବଢନ୍ତୁ। ଆପଣମାନଙ୍କ ଜୀବନ ଆପଣଙ୍କ ହାତରେ ଅଛି। ଗୃହିଣୀ ହେଉଛି ଏକ ଘରର ଆଲୋକ। ତାଙ୍କ ସ୍ନେହରେ ଫୁଟେ ସୁଖର ଫୁଲ। ନୀରବରେ କରନ୍ତି ଅସୀମ ତ୍ୟାଗ। ତାର ପାଇଁ ହେଉଛି ସବୁ ସୁଖ। ଗୃହିଣୀ ହାତେ ଗଢ଼ା ଘରର ସଂସାର। ସେହି ହେଉଛି ଶାନ୍ତିର ଆଧାର। ଦିନ ରାତି କରନ୍ତି ନିଷ୍କାମ ସେବା। ତାଙ୍କ ମନରେ ଭରିଥାଏ ଗୃହିଣୀର ହେଉଛି ଘରର ମୂଳ ଆଧାର। ତାଙ୍କ ବିନା ଅସମ୍ପୂର୍ଣ୍ଣ ପରିବାର। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରନ୍ତି ପରିଶ୍ରମ। ନିଜ ସ୍ୱପ୍ନକୁ ରଖନ୍ତି ପଛରେ। ସବୁବେଳେ ପରିଶ୍ରମ, ସ୍ନେହ, ମମତା ଓ ସହନଶୀଳତାର ମୂର୍ତ୍ତି ତାଙ୍କର ହସରେ ମିଳେ। ଜୀବନର ଶାନ୍ତି ନୀରବ ତ୍ୟାଗ ରଖିଥାଏ। ଶାନ୍ତି ଅସୀମ। ଗୃହିଣୀ ବିନା ସଂସାର ଲାଗେ ଶୂନ୍ୟ ନିଶ୍ଚଳ। ଗୃହିଣୀ କାମରେ ନାହିଁ ସମୟ ସୀମା। ସକାଳୁ ଆରମ୍ଭ ହୋଇ ରାତି ପର୍ଯ୍ୟନ୍ତ ଶ୍ରମଧାରା। ଘର ରନ୍ଧଣା, ସନ୍ତାନ ସମସ୍ତଙ୍କ ଦାୟିତ୍ୱ। ନିଜକୁ ଭୁଲି ସେ କରନ୍ତି ନିରନ୍ତର ପ୍ରୟାସ। ପରିଶ୍ରମର ମୂଲ୍ୟ ମିଳେନି ଅନେକ ସମୟ, ତଥାପି ହସି ନେଇ ଚାଲନ୍ତି ଜୀବନର ପଥ। ଗୃହିଣୀର କାମ ହେଉଛି ଅଦୃଶ୍ୟ ସେବା। ତାଙ୍କ ହାତରେ ଲୁଚିଥାଏ ସଂସାର ସଫଳତା। ଗୃହିଣୀର କାମ କେବେ ସମାପ୍ତ ହୁଏନି। ସୂର୍ଯ୍ୟ ଉଠିବା ପୂର୍ବରୁ ଆରମ୍ଭ ହୁଏ ତାଙ୍କର କାହାଣୀ। ଘର ସଜାଇବା ଠାରୁ ନେଇ ସନ୍ତାନ ଲାଳନ ପର୍ଯ୍ୟନ୍ତ କାମରେ ଥାଏ ତାଙ୍କର ସମର୍ପଣ। ରାନ୍ଧନା ଚୁଲି ପାଖରେ ତାଙ୍କର ସ୍ୱପ୍ନ, ତଥାପି ପରିବାର ସୁଖରେ ହସେ ତାଙ୍କର ମନ। କେହି ଦେଖନ୍ତି ନାହିଁ ତାଙ୍କ ନୀରବ କଷ୍ଟ, କିନ୍ତୁ ସେ କାମରେ ଗଢ଼ା ହୁଏ ଭବିଷ୍ୟତ। ଦିନ ପରିଶ୍ରମ ନାହିଁ ଦରମା ମାପ, ତଥାପି ସେ କାମ ହେଉଛି ସଂସାର ସବୁଠୁ ବଡ଼ ସମ୍ପତ୍ତି। ଆପଣ ଘରେ ରହିଲେ ବି ଆପଣଙ୍କର ସ୍ୱପ୍ନ ଆକାଶର ପରିସର। ନିଜକୁ ଅବହେଳା କରନ୍ତୁ ନାହିଁ କେବେ ମଧ୍ୟ। ଆପଣ ହେଉଛନ୍ତି ନିଜ ଜୀବନର ସବୁଠୁ ବଡ଼ ସହାୟକ। ହସନ୍ତୁ, ସ୍ୱପ୍ନ ଦେଖନ୍ତୁ, ଆଗକୁ ବଢନ୍ତୁ ନିଶ୍ଚୟ। ଗୃହିଣୀ ମାନେ ମଧ୍ୟ ପରିବାରରେ ଶକ୍ତିଶାଳୀ ପୁତ୍ର। ଗୃହିଣୀ ନାମଟି ଛୋଟ ନୁହଁ। ଛୋଟ ହେଇପାରିଥାଏ କିନ୍ତୁ ଏହାର କାମ ବହୁତ ବଡ଼। ଏଠି ଝିଅକୁ ଖୋଇ ପେଇ ସାରିଲା ପରେ ଶୋଇ ଦେଇଥିଲି। ତାପରେ ଆମେ ସମସ୍ତେ ମଧ୍ୟ ଖାଇ ଦେଇଥିଲୁ। ଖିଆପିଆ ସରିଲା ପରେ ମୋ ଝିଅ ଯେହେତୁ ଶୋଇ ପଡ଼ିଥିଲା, ତ ମୁଁ ମୋର କ୍ରାଫ୍ଟ ବନେଇ ଦେଇଥିଲି ଟିକିଲିରେ ଜଗନ୍ନାଥଙ୍କୁ। ଆଉ ତାପରେ ବାସନ ଆଉ ଗ୍ୟାସ ପୋଛା ମଧ୍ୟ ସାରି ଦେଇଥିଲି। ସରି ସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ଚାହା ପାଣି ବସେଇ ଝିଅକୁ ଖୋଇ ପଳେଇ ଯାଇଥିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ମନଟା ଟିକେ ଭଲ ଲାଗିଲାନି, ସେଥିପାଇଁ ଟିକେ ଛାତ ଉପରେ ଯାଇକି ବୁଲି ପଡ଼ିଥିଲି। ପୂଜା କାମ ସାରିକି ଆସିକି ଡାଲମା ଗରମ କରିଦେଇଥିଲି, ଆଉ ତା ସହିତ କରିଦେଇଥିଲି ଗୋଲ ଗୋଲ ପରଟା। ଖିଆପିଆ ସରିଲା ପରେ ଝିଅକୁ ମଧ୍ୟ ଖୋଇ ଦେଇଥିଲି। ଆଜି ପାଇଁ ଭିଡ଼ିଓ ଏତିକି। ରହିଲି ନମସ୍କାର। ବାକି ରହିଲା କାଲି ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ଜମା ଭୁଲିବନି। ରହିଲି ନମସ୍କାର। ଜୟ ଜଗନ୍ନାଥ, ଶୁଭରାତ୍ରି। ଏଠି ମୋ ଝିଅ ମତେ କହୁଛି ମାମା ଏଇଟା କନ। ବାଏ ବାଏ।